जय मां मंगला जगत जननी मां मंगला जगतर कल्याण करंतु। नमस्कार दर्शक बंधु, मु ज्योतिर्विद प्रमोद शतपथी जंत्र ज्योतिष कार्यक्रम को आपण मानको स्वागत करूछि। केमिति कटिबो आजिर दिन, कोन करिवे अशुभ ग्रह मानको पई प्रतिकार, आजिर पंजिका कोन रहिछि आसंतु जानिबा। आज होछि 2020 मसिया जून मास 16 तारीख मंगलवार, मिथुन मास 2 दिन, आषाढ़ मास कृष्ण पक्ष दशमी तिथि, प्रातः 5:41 गते एकादशी तिथि, अश्विनी नक्षत्र मेष राशि चंद्रमा विद्यमान करिबे। आज मकर राशि घात 12, मेष राशि घात चंद्र। आज दिन में सिंब आमिष न खाइले शरीर सुस्थ रहिबो। एबे आसंतु जानिबा आज शुभ समय। प्रातः 5:12 रु 6:50, सकाळ 9:36 रु 12:12, दिन 4:45 रु 5:29, संध्या 6:24 रु 7:05, रात्र 9:06 रु 9:58। ये थिला आज शुभ समय। यही शुभ समय मध्यरे यदि कोनोसी कार्य करबा को चाहुथांती ताले नूतन कार्य निर्विघ्नरे आरंभ करि पारिबे। आज हूँ शेष रज बा भूदाह। एवं आसतु जाणी 12 राशि केमिति कटिव। आज प्रथम मेष राशि। मेष राशि जात व्यक्ति माने सरकारी कर्मचारी माने नूतन योजना को क्रियान्वित करी कर्म क्षेत्र में सफलता लाभ करिवे। अविवाहित युवक युवती मानकर विभिन्न स्थान प्रस्ताव मान आसिबो, पाठ पढ़ारे मनोयोग दे पारंती। संपत्ति संबंधी विवाद ठीक लोक मध्यस्थतारे समाधान हेई जाई पारे। व्यवसायी मानकर समस्या वृद्धि सहित व्यय मध्य वृद्धि हेबो। राजनीति में लोकप्रियता हासिल करि पारंती। परिवार रे कहार स्वास्थ्य समस्या नहीं मानसिक चिंता वृद्धि पाइबो। स्वास्थ्य प्रति ध्यान दे कार्य करंतु। हस खुशी परिवेश फिक्का पड़ जाई पारे। गोमाता को किछ खाइबा को दे दियंतु, देखिबे दिन टी बहुत फलरे कटे दे पारिबे। एबे जानिबा वृष राशि जात व्यक्ति मानकर केमिति कटिबा। आछि शारीरिक सुस्थता सह मानसिक शांति देखा दबो। घर संस्थार कर्म क्षेत्र में सहयोगी माने पूर्ण सहयोग करिवे। छात्र छात्री माने उच्च शिक्षा पई सहाय्य सहयोग मध्यम पाइबे। प्रियजन मानको आर्थिक भावनात्मक सहाय्य करि पारंती। अन्यर दुख दुर्दशा दूर करने को प्रयासरत हेबे। व्यवसायी माने कठिन परिश्रम फलरे सामान्य लाभवान हेई पारंती। कर्मजीवी माने नाना प्रकार संघर्ष मध्यरे गति करने को पड़ो। गृह उपकरण क्रय करने मन बल अजथा धाव दौड़ जो धन समय शक्तिर अपचय हम। कुकुर को किसी खावा दे दिंतु, देखिए दिन की बहुत भल कटे। एवं जाना मिथुन राशि जात व्यक्ति मानकर केमिति कटिबा। आज मानसिक बौद्धिक भावनात्मक रूप से अधिक सक्षम हो क्षमता और शक्ति बल समय आज बीते पारती। शारीरिक सुस्थता देखादेवा सह जेकोसी काम हाथ दे सफलता निश्चय पाइबे। अविवाहित युवक युवती मान प्रस्ताव मान आसी समाधान हो। व्यवसायी माने साधु सच्चोट भावे सम्मान प्रतिष्ठार अधिकारी हेबे। कर्मजीवी माने कर्तव्य साधन को मान्यता दे प्रशंसित हो पारती। ऋण परिशोध में सफलता मिल। छात्र छात्री माने विद्या क्षेत्र में मध्य सफलता अर्जन करिवे। मां बापा गुरु गुरुजन को प्रणाम करंतु, देखिबे दिन टी बहुत भलरे कटे दे पारे। एबे जानिबा कर्कट राशि जात व्यक्ति मानकर केमिति कटिबा। आज सामाजिक क्षेत्र में उत्साह उल्लास समय अतिवाहित करिवे। स्वास्थ्य समस्या दूर ही दैनिक कार्य गति उत्साहपूर्ण हेबो। कर्म क्षेत्र में उच्च अधिकारी व वरिष्ठ व्यक्ति सुसंपर्क फल कर्मोन्नति सुजोग हाथ छड़ा हबार नाही। दक्षता को केन्द्र कर उच्च मान्यता वृद्धि पाइब। सांबादिक माने निज कार्य कृतित्व लाभ करिवे। व्यवसायी माने व्यवसाय अधिक लाभवान हेबे। राजनीति क्षेत्र में उच्च संपर्क फायदा पाई सम्मान प्रतिष्ठा अतुट रहिबो। कृषिजीवी माने हस खुशी आज समय बीते पारती। मादक द्रव्य ठार दूरे रुहतु। एवं जानवा सिंह राशि जात व्यक्ति मानकर केमिति कटिव। आज जनहितकर कार्य कर प्रशंसा पाइबे। व्यवसायी माने कारोबार वृद्धि फल विशेष लाभवान हेबे। कर्म क्षेत्र में कर्तव्य निष्ठा रक्षा करी साधु सच्चोट भावे दायित्व तुलेबारु उपरिस्थंग्र श्रद्धा और कृपाभाजन हेई पारिबे। राजनीति में लोक संपर्क को आधार करी आगे पारिबे। बाद विवाद माली मकदमारे कृतकार्य हेबे। कृषिजीवी माने परिश्रम मूल्य निश्चय फेरी पाइबे।
ପରିବାରର ସମ୍ପର୍କୀୟଙ୍କ କୌଣସି ଘଟଣା ଯୋଗୁଁ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ କଠିନ ପରିଶ୍ରମ କରି ଶାରୀରିକ ମାନସିକ କଷ୍ଟ ଭୋଗ କରିପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ବ୍ୟବସାୟୀମାନେ କାରବାର ଯେତିକି ହେଲେ ବି ତହିଁରେ ସଂସ୍ଥା ଚଳେଇ ଗୁଜୁରାଣ ମେଟେଇ ପାରିବେ। କର୍ମକ୍ଷେତ୍ରରେ କର୍ତ୍ତବ୍ୟ ପରାୟଣ ପ୍ରଦର୍ଶନ କରି ଉପରିସ୍ଥଙ୍କ ଶ୍ରଦ୍ଧାର ପାତ୍ର ହେବେ। ରାଜନୀତିରେ ସମାଲୋଚିତ ହେଲେ ମଧ୍ୟ ଭାବମୂର୍ତ୍ତି ଅକ୍ଷୁର୍ଣ୍ଣ ରହିବ। କୃଷିଜୀବୀମାନଙ୍କର ଲୋକ ସମ୍ପର୍କରେ ଉନ୍ନତି ହୋଇ ଉତ୍ସାହିତ ହେବେ। କୋର୍ଟ କଚେରୀ ମାମଲାରେ ଜିଦରୁ ନିବୃତ୍ତ ହେବା ଶ୍ରେୟସ୍କର ହେବ। ଆପଣା ଲୋକଙ୍କ ମଧ୍ୟରୁ କେହି କ୍ଷୟକ୍ଷତି ଘଟାଇବାର ଉଦ୍ୟମ କରି ଲଜ୍ଜିତ ହୋଇପାରନ୍ତି। ଈର୍ଷାପରାୟଣ ବ୍ୟକ୍ତିମାନେ କଟୁ ବଚନ ଶୁଣାଇପାରନ୍ତି। ଆବଶ୍ୟକତା ପୂରଣ ଦିଗରେ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେବେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ତୁଳା ରାଶିଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରି ତଳୁ ଉପର ସ୍ତର ଯାଇ ଆଦର୍ଶ ସ୍ଥାନ ଗ୍ରହଣ କରିବେ। ବ୍ୟବସାୟୀମାନେ କଠିନ ପରିଶ୍ରମ କରି ଆଶାନୁରୂପ ଲାଭବାନ ହେବେ। କୌଣସି ସହୃଦୟ ବ୍ୟକ୍ତିଙ୍କଠାରୁ ଯଥେଷ୍ଟ ସହାୟତା ମଧ୍ୟ ପାଇପାରନ୍ତି। ବନ୍ଧୁମିତ୍ର ନିକଟ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିପାରନ୍ତି। ଅଚାନକ ଧନପ୍ରାପ୍ତି ହେବ। ଜାଗା ଜମି ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ମଧ୍ୟ ସମାଧାନ କରିଦେଇପାରିବେ। ରାଜନୀତିରେ ଲୋକ ସମ୍ପର୍କ ବୃଦ୍ଧି ହେବା ଫଳରେ ନିଜର ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ପାଇବ। କୃଷିଜୀବୀମାନେ ବାକି ଥିବା ପ୍ରାପ୍ୟ ହାତକୁ ଆଣିବାରେ ସଫଳ ହୋଇପାରନ୍ତି। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ବିଛା ରାଶିଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିପାରନ୍ତି। ବ୍ୟବସାୟରେ ଉନ୍ନତି ହେବା ସହ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇବେ। କର୍ମ ଯୋଗକୁ ଅଧିକ ମହତ୍ତ୍ୱ ଦେଇ ତଳୁ ଉପର ସ୍ତର ଯାଇ ଆଦୃତି ଆଉ ମାନ୍ୟତା ଅର୍ଜନ କରିବେ। କର୍ମଚାରୀ ଶ୍ରମିକମାନେ ଉପର ମହଲରୁ ଆଶାତୀତ ଲାଭ ପାଇପାରିବେ। ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସମାଧାନ କରି ପ୍ରଶଂସା ଲାଭ କରିବେ। ରାଜନୀତି କ୍ଷେତ୍ରରେ ସ୍ଥାନ ସ୍ଥିତି ଅଟଳ ରଖିବା ଫଳରେ ମାନ ପ୍ରତିଷ୍ଠା ଅକ୍ଷୁର୍ଣ୍ଣ ରହିବ। କୃଷିଜୀବୀମାନେ ଉତ୍ସାହିତ ହୋଇ ସଂଘର୍ଷରତ ହେବେ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସନ୍ତାନ ପକ୍ଷର ଚିନ୍ତା ଦୂର ହୋଇଯିବ। କର୍ମକ୍ଷେତ୍ରରେ କର୍ମାନୁଯାୟୀ ଅପେକ୍ଷାକୃତ ଫଳପ୍ରାପ୍ତି ହେତୁ ସୁସ୍ଥ ବାତାବରଣ ଜାରି ରହିବ। ଶ୍ରମିକ କର୍ମଚାରୀମାନେ ଉପରିସ୍ଥଙ୍କୁ ଆପଣାର କରି କୃପାଭାଜନ ହେବେ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶ ମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ମଧ୍ୟ ପରିଷ୍କାର କରିଦେଇପାରିବେ। ପରିବାରର କେତେକ ସମସ୍ୟା ନେଇ ମାନସିକ ପୀଡ଼ା ଅନୁଭବ କରିପାରନ୍ତି। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳ କରିବା ପାଇଁ ଚେଷ୍ଟିତ ହେବେ। କୃଷିଜୀବୀମାନଙ୍କର କ୍ଷୟକ୍ଷତି ଘଟିବାର ଆଶଙ୍କା ନାହିଁ। ପଇସା ପ୍ରତି ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ଲୋକ ସମ୍ପର୍କ ବୃଦ୍ଧି ହେବ। କର୍ମକ୍ଷେତ୍ରରେ କର୍ତ୍ତବ୍ୟ ଠିକ୍ ତୁଲାଇବା ଫଳରେ ଯଶ ମାନ ପ୍ରତିଷ୍ଠାର ଅଧିକାରୀ ହେବେ। ନିଜର ଆତ୍ମନିରୀକ୍ଷଣ ମନୋବୈଜ୍ଞାନିକ ତଥ୍ୟ ଅନ୍ୱେଷଣ ଅନ୍ତର୍ଦୃଷ୍ଟି ଏବଂ ଆନ୍ତରିକ ମୂଲ୍ୟାଙ୍କନର ଅନୁଭୂତି ଜାଗ୍ରତ ହେବ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେଲେ ବି ବଡ଼ ନେତାଙ୍କୁ ସନ୍ତୁଷ୍ଟ କରିବା କାଠିକର ପାଠ ହୋଇଯିବ। କୃଷିଜୀବୀମାନେ ଅଳ୍ପରେ ସନ୍ତୁଷ୍ଟ ହେବେ। ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ। ଯାନବାହନ ରାସ୍ତାଘାଟରେ ଯଥେଷ୍ଟ ସତର୍କତା ସହ ଚଳପ୍ରଚଳ ହେବା ଉଚିତ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମାଜିକ କଲ୍ୟାଣ କାର୍ଯ୍ୟ କରି ଜୀବନସ୍ତର ପରିବର୍ତ୍ତନର ଉଦ୍ୟମ କରିପାରନ୍ତି। ଅବହେଳିତ ଲୋକଙ୍କ ସହ ମିଳାମିଶା କରି ନୂତନ ଦିଗ୍ଦର୍ଶନ ପାଇବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବା ସହ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ହେବ। ପାରିବାରିକ ସ୍ଥିତି ସୁଧୁରିଯିବା ଫଳରେ ସୁଖ ଶାନ୍ତିରେ ଦିନଟି କଟେଇ ଦେଇପାରିବେ। ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ ଯୋଜନା କରିବା ଫଳରେ ନୂତନ ରୋଜଗାର ହେବା ସହ ନୂତନ ଆୟର ପନ୍ଥା ମଧ୍ୟ ଖୋଲିଯିବ। କରଜର ମାତ୍ରା ହ୍ରାସ ହେବା ସହ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମୀନ ରାଶିଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସହଯୋଗୀଙ୍କର ପୂର୍ଣ୍ଣ ସହଯୋଗ ପାଇ ପଦୋନ୍ନତି ପାଇବାର ସୁଯୋଗ ପାଇପାରନ୍ତି। ଭୌତିକ ଓ ଆଧ୍ୟାତ୍ମିକ ମାମଲାରେ ବ୍ୟସ୍ତ ରହି କ୍ୟାରିୟର କ୍ଷେତ୍ରରେ ପରିବର୍ତ୍ତନ ଆଣିବାରେ ସଫଳ ହେବେ। ବ୍ୟବସାୟରେ ଉତ୍ତମ ରୋଜଗାର ହେବା ସହ ବେଶ୍ ଦୁଇ ପଇସା ଲାଭ ମଧ୍ୟ କରିପାରିବେ।
ପାରିବାରିକ ଜୀବନରେ କୌଣସି ବିଶୃଙ୍ଖଳା ଦେଖାଦେବ ନାହିଁ। ଦାମ୍ପତ୍ୟ ସୁଖ ବୃଦ୍ଧି ହେବା ସହ ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳ ହେବେ। ଛାତ୍ରଛାତ୍ରୀମାନେ ଭୋଗ ବିଳାସରେ ଦିନ କାଟିବା ପାଇଁ ଆଗ୍ରହୀ ହୋଇପାରନ୍ତି। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଏତିକି କାମନା କରି ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।